ନଈରେ ଗାଧୋଇଲା ବେଳେ ନଣନ୍ଦ କାହିଁକି ଆଶ୍ଚର୍ଯ୍ୟ ହେଇଗଲେ, ଭିଡ଼ିଓଟି ପୁରା ଯାଏ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଗାଏସ୍, ନମସ୍କାର, welcome to my YouTube channel. ତ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଗାଁକୁ ଆସିଥିଲି ଆଉ ଗାଁକୁ ଆସିବାର ଏଇଟା ମୋର ତୃତୀୟ ଭିଡ଼ିଓ। ଆଉ ଶ୍ୱଶୁରଙ୍କର ବର୍ଷିକିଆ ଥିଲା, ସମସ୍ତେ କହିଲେ ନଈରେ ବୁଡ଼ ଦେଇ ଗାଧୋଇବାକୁ ହେବ, ତ ଆମେ ଚାଲିଲୁ ନଈକୁ ଗାଧୋଇବା ପାଇଁ। ଆଉ ମୋ ସାନ ଦିଅର କହୁଛନ୍ତି କି ବ୍ଲଗର ମ୍ୟାଡ଼ାମ୍ ବ୍ଲଗ୍ କରିକି ହିଁ ନଈକୁ ଗାଧୋଇବା ପାଇଁ ଯିବେ। ତ ଆମେ ନଈକୁ ଗଲାବେଳେ ମୋ ମଝିଆ ଦିଅର କହୁଛନ୍ତି କି ହାଏ ଗା, ସିଏ ହେଉଛନ୍ତି ମୋ ମଝିଆ ଦିଅର, ଯିଏ ଆଗରେ ଥିଲେ ସିଏ ମୋ ସାନ ଦିଅର। ଆଉ ନଣନ୍ଦମାନଙ୍କ ସହିତ ମୁଁ ଚାଲିଲି ନଈକୁ ଗାଧୋଇବା ପାଇଁ। ଆଉ ଆମକୁ ନେଇକି ଯାଉଥିଲେ ଆମ ଆଈ ଶାଶୁ। ତ ଆମେ ଚାରିଜଣ ନଈକୁ ଗାଧୋଇବା ପାଇଁ ଗଲା ବାଟରେ ମୁଁ ଆଈ ଶାଶୁଙ୍କ ଠାରୁ ଗରା ନେଇକି ମୁଁ କହିଲି କି ଗରା ଧରିକି ଯିବି। ଆଉ ଗରା ଧରିକି ଯିବାର ମଜା କିଛି ଅଲଗା ଥାଏ। ଆଉ ନଈରେ ପହଞ୍ଚିକି ନଈର ଭ୍ୟୁ ଏତେ ସୁନ୍ଦର ଥିଲା, ସକାଳର ଭ୍ୟୁ ଯେଉଁଟାକି 5ଟା ବାଜିନଥିଲା। ଆଉ ମୁଁ ତ ଏକ୍ସାଇଟମେଣ୍ଟ ହେଇକି ଏକଦମ ଭିତରକୁ ପଶିଗଲି ଗାଧୋଇବା ପାଇଁ, କାହିଁକିନା ମୋ ବାପଘର ସାଇଡ଼୍ରେ ନଈ ନାହିଁ ଆଉ ନଈରେ ଗାଧୋଇବା ଆମମାନଙ୍କର ସ୍ୱପ୍ନ। ଆଉ ଏଇଠି ଯେହେତୁ ମୌକା ମିଳିଛି, ପୁରା ଏକ୍ସାଇଟମେଣ୍ଟରେ ଗାଧୋଉଥିଲି। ଆଉ ଗାଧୋଉ ଗାଧୋଉ ନଣନ୍ଦ ଏଇଠି ବୁଡ଼ ଦେଲା ବେଳେ ତାଙ୍କ ନାକରେ ପାଣି ପଶିଯାଇଥିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାପରେ ପରେ ସ୍ୱାମୀ ବି ଆସିକି ଏଇଠି ଗାଧୋଇ ପଡ଼ିଥିଲେ। ତ ମୋ ଗାଧୁଆ ସରିଲା ପରେ ସେମାନଙ୍କର ବି ସରିଯାଇଥିଲା, ଆମେ ପଳେଇ ଆସିଥିଲୁ। ଆଉ ଆସିବା ସମୟରେ ମୁଁ ଗରାରେ ଗୋଟେ ପାଣି ନେଇକି ଆସିଥିଲି, ଯେଉଁଟାକି ଦରକାର ପଡ଼ିବ। ତ ଘରେ ତ ଆସିକି ଆମେ ପହଞ୍ଚି ଯାଇଥିଲୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କ୍ୟୁଟ୍ ସା ଲାଇକ୍ ଦେଇ ଦିଅନ୍ତୁ। ତ ମୁଁ ଆସିକି ଏଠି ରେଡ଼ି ହେଇ